ଆପଣଙ୍କର ପାରା ଖାଉଛନ୍ତି ଯେ ଏକ ଦାନା ଦେଖନ୍ତୁ ଉଡୁଛନ୍ତି ଫେର ଖାଉଛନ୍ତି ଉଡୁଛନ୍ତି ଫେର ଖାଉଛନ୍ତି ଦେଖନ୍ତୁ ଦୂରକୁ ଫିଙ୍ଗା ମା ଦେଖନ୍ତୁ ଅଧେ ପାରା ଖାଇତେ ପାରନ୍ତି କିସ ପକୁଛୁ ତୁ ଦୂରକୁ ପକା ସେ ପଛ ପାରା ଖାଇ ପାରନ୍ତି ଖାଲି ଏଇଠି ହଲୁଛୁ ଦେଖନ୍ତୁ ପାରା ମାନେ ବଢିଆ ଖାଉଛନ୍ତି ମୋ ବାପା ବଢିଆ ନୁହେଁ ଦେଖନ୍ତୁ ଦିଟା ଦଉନି କିସ ସେଇଠି ଗୋଟେ ପଡିଲା ଦିଟା ଦେଖନ୍ତୁ ପାରା ମାନେ ବହୁତ ଖୁସିରେ ଖାଉଛନ୍ତି ଦେଖନ୍ତୁ ଉଡ଼ିଗଲେ ଇଏ ବେଶୀ ଦେଖନ୍ତୁ ଇଏ ରାଣୀ ପାରା ସେଇଠି ଗଲା ଦେଖନ୍ତୁ ଏତେ ପାରା ପରା ଗଣି ଗଣିକି 100ଟା ଗଣିଥିବ ତୁମେ ମାନେ ଦେଖନ୍ତୁ ସେଠି ଗୋଟେ
अनेलु ଖାଇପାରେ ଝୋଲ କୁହନ୍ତୁ। ଦେଖନ୍ତୁ ପାରାମାନେ ବଢ଼ିଆ ଖୁସିରେ ଖାଇଲେ। ଦେଖନ୍ତୁ ତାଙ୍କ ପାଇଁ ଟିକେ ଲାଇକ୍ କରିଦିଅନ୍ତୁ। ଏତେ ଗୁଡ଼ା ଖାଇଲେ ଯେ ତାଙ୍କ ପେଟ ପୁରିଗଲା। ଦେଖନ୍ତୁ ରାଣୀପାରା ସାର୍ ସମସ୍ତଙ୍କୁ ଗଣୁଛି କେତେ ଜଣ ଖାଇଛନ୍ତି। ଦେଖନ୍ତୁ ଭିଡ଼ିଓକୁ ଯଦି ଦେଖିଲେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କମେଣ୍ଟ ସେୟାର କରିବେ ହେଲା। ଆଉ ଏ ପାରାମାନଙ୍କ ପାଇଁ ଯେତିକି ଜଣ ପାରା ଖାଇଛନ୍ତି ସେତିକି ବଳିଛନ୍ତି 100 ଜଣଙ୍କ ପାରା ପାଇଁ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।